ଦେଖିପାରୁଥିବେ ଆମର ଟ୍ରାକ୍ଟର ଲାଗିନି। ଏବେ ଆମର ଧାନ ପିସା ହବ ତ ଆମେ ଏଇ ଜଷ୍ଟ ଚାଲିକି ଯାଉଛୁ। ଏ ପାଖାପାଖି ପହଞ୍ଚି ଗଲାଣି। ଆଉ ଦେଖିପାରୁଥିବେ କେତେ କୁହୁଡ଼ି ତ ଏବେ ସରି ଆସିଲାଣି। ଟାଇମ୍ କେତେ ହେଲା? ଟାଇମ୍ ଆମର ହେଇଯାଇଛି 7:25 ହେଇଯାଇଛି ଟାଇମ୍। ଦେଖିପାରୁଥିବେ କୁହୁଡ଼ି 95% କୁହୁଡ଼ି ଓ ସୂର୍ଯ୍ୟ ବି ଆମର ଲୁକିଗଲେ। ଲୁକିଗଲେ ନାଇଁ ଉଡ଼ିଗଲେ। ଗୋଟେ ଦେଖାଯାଉ ତ। ଆପଣମାନେ ତ ସୂର୍ଯ୍ୟ କେବେ ଏ ଦେଖିନଥିବେ କୁହୁଡ଼ିରେ ସେଥିପାଇଁ ଆମେ କୁହୁଡ଼ି ଦେଖୁଛୁ। ଆମ ଏରିଆ ଚାରିପଟେ କୁହୁଡ଼ି ହିଁ କୁହୁଡ଼ି। ଆମର ସୂର୍ଯ୍ୟ ଦେଖାଯାଉନାହାନ୍ତି। ଦେଖିବା। ଆଉ ସୂର୍ଯ୍ୟ ଦେଖାଯିବେନି ସୂର୍ଯ୍ୟ ଆମ ଉଦୟ ହେଇନାହାନ୍ତି। ଆମର ଏଇ ଛୋଟ ଭଣଜା କଣ କହୁଛନ୍ତି ନା ଆପଣ ଟିକେ ଅଡ଼ିଏନ୍ସକୁ କୁହନ୍ତୁ। କିଛି କହିବାକୁ ଚାହୁଁନି ମୁଁ। କେମିତି କିସ ଶୀତ କେମିତି କିସ ଥଣ୍ଡା କିଛି କୁହନ୍ତୁ। ବହୁତ ଥଣ୍ଡା ହେଉଛି ଆପଣମାନେ ତ କେବେ ଦେଖିନଥିବେ ସବୁ ଥଣ୍ଡା। ସେଥିପାଇଁ ଆମେ ଭିଡ଼ିଓ କରୁଛୁ। ହେଲା। ଆମ ଛୋଟ ଭଣଜା ଟିକେ ଭଲସେ ଟିକେ ଡିଟେଲ୍ସରେ କହିଦେଲେ। ଆଉ ମୁଁ ତ ଏତେ ଡିଟେଲ୍ସରେ କହିପାରୁନି। ଦେଖିପାରୁଥିବେ ଏଠି ଆସିଗଲେ ହିଁ ଆମ ଘର ଲୋକ ସମସ୍ତେ। ଆଗୁଆ ପଳେଇ ଆସିଛନ୍ତି ଆମେ ପଛୁଆ ରହିଯାଇଥିଲୁ। ଏଇ ଦେଖ ଧୀରେ ଧୀରେ ଉଠିଲା ସୂର୍ଯ୍ୟ। ଏଇ ଏବେ ଧୀରେ ଧୀରେ ଦେଖାଯାଉଛି ସୂର୍ଯ୍ୟ ଆମର। ଏଇ ସବୁ ଦେଖ ଟ୍ରାକ୍ଟର ଆମର ଆସିନି। ଧାନ ପେଶା ହବ। କରିବା। ରେ ଏକ୍ସପ୍ରେସ୍ କରି ଘରେ ରଖିବା। କୁହୁଡ଼ିରେ କୁହୁଡ଼ି କାହିଁକି ଏତେ କୁହୁଡ଼ି। ଦେଖିପାରୁଥିବେ ଆହୁରି ଉଠିଲା ସୂର୍ଯ୍ୟଟିଏ। ନା କୁହନ୍ତୁ କୁହନ୍ତୁ ଭଲ ଡିଟେଲ୍ସରେ କୁହନ୍ତୁ। ଆଉ ଆଉ ଥରେ କିଛି ପୁଣି ଥରେ କହିପାରିବା ନାହିଁ ଅଡ଼ିଏନ୍ସକୁ ଆମେ। ଟିକେ ସ୍ୱାଗତ କରନ୍ତୁ। ଆମର ଭିଡ଼ିଓ ହେଇଗଲା 4 ମିନିଟ୍ର। ତ ମୁଁ ଏତେ କିଛି ଲଙ୍ଗ୍ ଭିଡ଼ିଓରେ କରିବାକୁ ଚାହୁଁନି। ଧାନ ପିଛା ହବ ବେଳେ ସେତେବେଳେ ଲଙ୍ଗ୍ ଭିଡ଼ିଓ କରିଦେବା ଆଉ। ଏବେ କିସ କରିକି ମୋ ତ ବ୍ୟାଟେରୀ ଡ୍ୟାମେଜ୍ ବାଲା ବ୍ୟାଟେରୀ। ମୋ ମୋବାଇଲରେ ଡ୍ୟାମେଜ୍ ବାଲା ବ୍ୟାଟେରୀ କିସ କହିବା। ଚାର୍ଜ କେବେ 10% ସରିଗଲାଣି ଆଉ 50% ଅଛି। ଧାନ ପିସା ହେଲେ ସେ ଭିଡ଼ିଓ କରିବା ସେ ପୁଣି ଅପଲୋଡ଼୍ ମାରିବା। ଆପଣମାନେ ତ ଦେଖିନଥିବେ ସବୁ ବିଲ କେତେ ସବୁ ଘାସ। ଦେଖିପାରୁଥିବେ ଆମର ଏଇ ଧାନ ଆମର ପିସା ହବ ଏବେ। ଆମର ମେସିନ୍ ଆସିନି କୋଉ ପଟେ ରହିଗଲା ସେ। ଆମ ଏଠି ସମସ୍ତେ ଅଛନ୍ତି ଏଠି ଆଗକୁ ଆସିକି